କୋଉଠୁ ନେଇଛୁ କାହିଁକି ଶୁଙ୍କୁଛୁ ଟିକେ ଶୁଙ୍ଖ ଟିକେ ଆରେ ଦେଖୁଁ ଟିକେ କାଙ୍କଡ଼ କେମିତି ବନାଉଛି ଟିକେ ଟିକେ ଏମିତି ଏମିତି ଏ ତ ଢେର ଫଳୁଛି ଆଉ କୁଆଡ଼େ ମାଇ ଗଛ ଆଉ ଭାଡ଼ାଟେ ଆଉ ଟିକେ ହାଇଟ୍ କରିଥାନ୍ତ ଆଉ ନହେଲେ ଯିବାକୁ ପଡ଼ୁଛି ଆଉ କଷି ପୁରା ପ୍ରବଳ ହେଇଛି ଆଉ ନା ଏକୁଳିଆ ଲାଗିବାକୁ ପଡ଼ିବ ଆଉ ସକାଳୁ ଫୁଲ ସଙ୍ଗେଇବ ଗଲେ ତାକୁ ପାରିବୁ ନହେଲେ ପାରିବୁନି ଖସିବନି ସବୁ ଧରି ଏଇଟା ପୋକଳା ହେଇକି ମଝିରେ ବାଡେଇ କାଙ୍କଡ଼ ଚୋରେଇକି ଧରିକି ପଡ଼ିଲୁଟି